ମାଲୋ ଏ ଦଣ୍ଡ ନାଟରେ ତୁମ ପିଲା ଖାଉଛନ୍ତି ଏବେ ଦଉଣ୍ଡିବାର ମା ଯାର ପୁଅ ଦଣ୍ଡ ନାଟ ଥିବ ଯାଇନା କେବେ ହେଲେ ନ ଦେଖିବାକୁ ଦଣ୍ଡ ନାଟ ପୂର୍ଣ୍ଣ ଯଦି ଦଣ୍ଡ ନାଟ ଦେଖିବ ତା ମା ଯାଇନୁ ମାଲୋ ବହୁତ କଷ୍ଟ ହେବ ତା ପୁଅକୁ ବହନୁ ମାନସିକ ପୂର୍ଣ୍ଣ ମଧ୍ୟ ନ ହେବ ଏଇଟା ସତ୍ୟ ଯୁଗର ନିୟମ ଗো ମାଉସୀ ଏ ସତ୍ୟ ଯୁଗର